ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ହେଉଛି ଜୁନ୍ ମାସ 4 ତାରିଖ। ଆପଣଙ୍କୁ 10 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଅଜଣା ଗାଡ଼ି ଧକ୍କାରେ 2 ମହିଳା ମୃତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାଇସୁଆରରେ ସୋମବାର ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାତଃ ଭ୍ରମଣ କରୁଥିବା ସମୟରେ ଗାଡ଼ି ଧକ୍କାରେ 2 ମହିଳା ପ୍ରାଣ ହରାଇଛନ୍ତି। ସୂଚନାଯୋଗ୍ୟ, ପ୍ରତ୍ୟେକ ଦିନ ଭଳି ଆଜି 2 ମହିଳା ପ୍ରାତଃ ଭ୍ରମଣ ପାଇଁ ଯାଇଥିଲେ। ସେ ସମୟରେ ସେମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବାରୁ 2 ମହିଳା ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 2, କୁମ୍ଭୀର ଟାଣି ନେଇଥିବା ଯୁବକର ମୃତଦେହ ଉଦ୍ଧାର। ରବିବାର ବ୍ରାହ୍ମଣୀ ନଦୀରେ ଜଣେ ଯୁବକ ଗାଧୋଇବା ସମୟରେ ତାଙ୍କୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲେ। ସୋମବାର ସକାଳ ସମୟରେ କ୍ଷତ ବିକ୍ଷତ ଅବସ୍ଥାରେ ଯୁବକ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ରବିବାର ବ୍ରାହ୍ମଣୀ ନଦୀରେ ଗାଧୋଇବା ସମୟରେ ମଣ୍ଡପଡ଼ାରେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଥିଲା। ନମ୍ବର 3, କୃତ୍ରିମ ଉପାୟରେ ଫୁଟିଲା ନାଗସାପ ଛୁଆ। 2 ତଳେ 3 ନାଗୁଣୀ ସହ 57 ଅଣ୍ଡା ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍। 2 ତଳେ ଉଦ୍ଧାର ହୋଇଥିବା ସାପ ଅଣ୍ଡାରୁ କୃତ୍ରିମ ଉପାୟରେ ଫୁଟିଲା ଛୁଆ। ସୂଚନା ମୁତାବକ, କଣାସ ବିଲପାଟଣା ଗାଁରୁ ପ୍ରାୟ 2 ତଳେ 3 ନାଗୁଣୀ ସହ 57 ନାଗସାପ ଅଣ୍ଡା ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍। ନାଗୁଣୀକୁ ଜଙ୍ଗଲରେ ଛାଡ଼ି ଦେଇଥିବା ବେଳେ ଅଣ୍ଡାକୁ ସୁରକ୍ଷିତ ଭାବେ ରଖାଯାଇଥିଲା। ସେହି ଅଣ୍ଡାରୁ କୃତ୍ରିମ ଉପାୟରେ ସାପ ଛୁଆ ବାହାର କରାଯାଇଛି। ନମ୍ବର 4, କାର୍ ବୋମା ବିସ୍ଫୋରଣରେ 14 ମୃତ। ସିରିଆର ଉତ୍ତର ପଶ୍ଚିମରେ ଥିବା ଆଜାଜ ସହରରେ ଗତକାଲି ଏକ କାର୍ ବୋମା ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ  4 ଶିଶୁ ଅଛନ୍ତି। ଏହି ଘଟଣାରେ 20 ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସହରର ଏକ ମସଜିଦ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଲୋକମାନେ ମସଜିଦ ପ୍ରାର୍ଥନା ସାରି ଫେରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ମସଜିଦ ପାଖ ବଜାରରେ ଥିବା 6 ଦୋକାନ ପୁରା ଜଳିଯାଇଛି। ଏହା ସହିତ ଆହୁରି ଅନେକ ଦୋକାନର ସମ୍ମୁଖ ଭାଗ ନଷ୍ଟ ହୋଇଯାଇଛି। ନମ୍ବର 5, ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। ଜଗତସିଂହପୁରରେ ଥିବା ମୁଖ୍ୟ ବଜାରରେ ଥିବା ଏକ ଏଟିଏମ୍ରୁ ସୋମବାର ଲୁଟ୍ ଉଦ୍ୟମ ହୋଇଛି। ରଶ୍ମି ସିନେମା ହଲ୍ ନିକଟରେ ଥିବା ୟୁନାଇଟେଡ୍ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ହୋଇଛି। ସୂଚନାଯୋଗ୍ୟ, ରବିବାର ବିଳମ୍ବିତ ରାତିରେ CCTV ନେଇଯାଇଥିବା ସହ ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି ଦେଇଛନ୍ତି। ଲୁଟ୍ ବାବଦକୁ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 6, ସୋପିଆନରେ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ଆଜି ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୋପିଆନ ଜିଲ୍ଲାରେ ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ମୃତ ଯବାନ ଦକ୍ଷିଣ କାଶ୍ମୀରର ମୋଲ୍ଲୁ ଚିତଗାମ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ନମ୍ବର 7, କେଦାରନାଥରେ VIP ଦର୍ଶନ ବନ୍ଦ। ଶ୍ରଦ୍ଧାଳୁଙ୍କ ଘୋର ବିରୋଧ ଯୋଗୁଁ କେଦାରନାଥରେ VIP ଦର୍ଶନକୁ ବନ୍ଦ କରିଦିଆଯାଇଛି। ବଦ୍ରୀନାଥ କେଦାରନାଥ ମନ୍ଦିର ସମିତି ପକ୍ଷରୁ ରବିବାର ଏହି ଘୋଷଣା କରାଯାଇଛି। ନିଷ୍ପତ୍ତି ଅନୁସାରେ VIPଙ୍କ ପାଇଁ ମନ୍ଦିରରେ ଆଉ ସ୍ୱତନ୍ତ୍ର ଦର୍ଶନ ଲାଗି 2100 ସ୍ୱତନ୍ତ୍ର ରସିଦ କଟାଯିବ ନାହିଁ। ପ୍ରକାଶ ଯେ ବାବାଙ୍କ ଦର୍ଶନ ପାଇଁ VIPଙ୍କୁ ବିଶେଷ ସୁବିଧା ପ୍ରଦାନ କରାଯାଉଥିଲା ଓ ଏଥିପାଇଁ ସେମାନଙ୍କୁ 2100 ସ୍ୱତନ୍ତ୍ର ରସିଦ କାଟିବାକୁ ପଡ଼ୁଥିଲା। ଫଳରେ ବିଶେଷ ଦର୍ଶନ ପାଇଁ ସ୍ୱତନ୍ତ୍ର ରସିଦ କାଟୁଥିବା VIP ଶ୍ରଦ୍ଧାଳୁଙ୍କୁ ଏବେ ଘଣ୍ଟା ଘଣ୍ଟା ଧରି ଧାଡ଼ି ଲଗାଇବାକୁ ପଡ଼ିବ। ତେବେ ପ୍ରୋଟୋକଲ୍ର ଆସୁଥିବା ଶ୍ରଦ୍ଧାଳୁଙ୍କୁ କେବଳ VIP ଦର୍ଶନ କରାଇପାରିବ ବୋଲି BKTC ସୂଚନା ଦେଇଛି। ନମ୍ବର 8, 5 ପର୍ଯ୍ୟନ୍ତ ଛଟପଟ ହେବ ଓଡ଼ିଶା। ଆସନ୍ତା 7 ଯାଏଁ 25 ଜିଲ୍ଲାରୁ ହିଟ୍ ୱେଭ୍ ସତର୍କ ସୂଚନା ଜାରି। ଆସନ୍ତା 5 ପର୍ଯ୍ୟନ୍ତ 25 ଜିଲ୍ଲାରେ ଜାରି ହେବ ହିଟ୍ ୱେଭ୍। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏପରିକି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ ବୋଲି ସତର୍କ ସୂଚନା ଜାରି କରିଛି ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଆସନ୍ତା 5 ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ନମ୍ବର 9, ପାଣି ମାଗିବାକୁ ଆସିଥିବା ମହିଳାଙ୍କୁ ମଝି ରାସ୍ତାରେ ଗୋଇଠା ମାରିଲେ ଭାଜପା ବିଧାୟକ। ଗୁଜୁରାଟରେ ପାଣି ମାଗିବାକୁ ଆସିଥିବା ଜଣେ ମହିଳାଙ୍କୁ ଭାଜପା ବିଧାୟକ ମଝି ରାସ୍ତାରେ ଗୋଇଠା ମାରିଛନ୍ତି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହା ଗୁଜୁରାଟର ନରଡ଼ାରେ ଘଟିଛି। ମହିଳା ବିଧାୟକ ବଳରାମ ଥୱାଣୀଙ୍କୁ ପିଇବା ପାଣି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏହା ଶୁଣି ବଳରାମ
ନିୟନ୍ତ୍ରଣ ହରାଇ ମହିଳାଙ୍କୁ ପିଟିବା ଆରମ୍ଭ କରିଥିଲେ। ବିଧାୟକଙ୍କ ସମର୍ଥକମାନେ ମଧ୍ୟ ମହିଳାଙ୍କୁ ପିଟୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନମ୍ବର 10 ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ କଲେ 72.33% ଛାତ୍ରଛାତ୍ରୀ, 90% ରଖିଛନ୍ତି ମାତ୍ର 60 ଜଣ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭବନରେ ପ୍ରକାଶ ପାଇଛି ରେଜଲ୍ଟ। ତେବେ ଚଳିତ ବର୍ଷ ପାସ୍ ହାର 72.33%, ଗତ ବର୍ଷ ତୁଳନାରେ 4% କମ୍ ରହିଛି। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ 86.56% ରହିଥିବା ବେଳେ ଗଜପତି ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 36.20% ରହିଛି। ଏଥର ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ପାସ୍ ହାର ଅଧିକ ରହିଛି। ସେହିଭଳି 60 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଗତ ବର୍ଷ 90%ରୁ ଅଧିକ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ଥିଲା 41।